ଦେଖନ୍ତୁ, ଓଡ଼ିଆ ନେଇ ଯେତେ ତେଲୁଗୁ ବେଙ୍ଗଲୀ ହିନ୍ଦୀ ସବୁ ଇଣ୍ଡଷ୍ଟ୍ରି ଏହା ଚାଲିଛି, କିନ୍ତୁ ବାବୁ ଆମ ଘର ପିଲା ଉତ୍ତମ ଦା ଟିକେ ସାଙ୍ଗରେ ଘରଭଳିଆ ସମ୍ପର୍କ ଅଭିଜ୍ଞାନ ହେଇ 35-37 ବର୍ଷର, ଯେତେବେଳେ ବାବୁ ଜନ୍ମ ବି ହେଲା ବି ସେତେବେଳେ ମୁଁ ଟିକେ ବାବୁ କହିଥିଲି ଟିକେ ବା ଆକୁ ମୁଁ ହିରୋ କରିବି, କହିଲା ନାଇଁ ସେ ସିଙ୍ଗଲ ଲାଇନ୍ରେ ଯିବ, ମୁଁ କହିଲି ଆକୁ ହିରୋ କରିବି, ତୁମେ କହିଲା ନାଇଁ ମୁଁ ସିଙ୍ଗଲ ଲାଇନ୍ ଆମେ ଥଟା ମଜା ବହୁତ କଲୁ। ତା'ପରେ ଦେଖ ତାକୁ ଆମେ 2008 ରୋମିଓ ଦ ଲଭର ଇଣ୍ଟ୍ରୋଡ୍ୟୁସ୍ କଲୁ, ସେ ମୋ ପୁଅ ଭଳିଆ ମାନେ ଏଇଠି ଟିକିଏ ବା ଆମରି ଘରେ ରହିକି ଦଣ୍ଡଳ ସୁଟିଂ କରିଛି, ଅନନ୍ତ ସୁଟିଂ କରିଛି, ପକାଳ ସୁଟିଂ କରିଛି, ଫ୍ୟାମିଲି ରିଲେସନ୍। କଟକ ଆସିଲା ମାନେ ସେ ଆମ ଘରକୁ ଆସୁଥିଲେ, ଆଉ ବାବୁ ତ ମୋତେ ବହୁତ ମାନେ ଦାଦା ହିସାବରେ, ଥଟା ମଜାକ ମାନେ ସାଙ୍ଗ ଭଳିଆ ବି ମୋ ସାଙ୍ଗରେ ସେ ରିଆକ୍ଟ କରେ। କିନ୍ତୁ ଆଜି ଯେଉଁ ଚାଲିଛି, ମୁଁ ବାବୁ କେତେ ରିକ୍ୱେଷ୍ଟ କରିବି କି ବାବୁ ଦେଖ ତୋର ଏବେ ଭବିଷ୍ୟତ ଅଛି, ଫ୍ୟୁଚର୍ ଅଛି, ଆଉ ତୃପ୍ତି ବି ଭଲ। ମୁଁ ତା ବାହାଘରକୁ ଯାଇଥିଲି, ତା ପୁଅ ଜନ୍ମଦିନ ଘର ପ୍ରତିଷ୍ଠାରେ ବି ଆମେ ଯାଇଥିଲି, ଘର ଭଳିଆ ସମ୍ପର୍କ ତା'ର ମୋର। କିନ୍ତୁ ଏଇ ଯେଉଁ ଚାଲିଛି ଚର୍ଚ୍ଚା, ଇଏ ଅବିକା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ବାବୁସାନ ଛଡ଼ା କିଏ ନାହାନ୍ତି ହିରୋ। ଅରିନ୍ଦମ ସେ ପଲିଟିକାଲ ଗଲେ, ଅନୁଭବ ତ ତାଙ୍କ ଫ୍ୟାମିଲି ଡିଷ୍ଟର୍ବାନ୍ସ ସେ ଗଲେ ମାନେ ନାହିଁ, ସେ ବି ଇଣ୍ଟରେଷ୍ଟ ନାହିଁ ଫିଲ୍ମ ଲାଇନ୍ ଅବିକା। ଗୋଟେ ଆମେ ଜଣଙ୍କ ଡିପେଣ୍ଡ କରୁଛୁ ବାବୁସାନ, ତା'ର ବି ଫ୍ୟୁଚର୍ ଅଛି, କେତେ 8-10 ବର୍ଷ ହେଲା 12 ବର୍ଷ ହେଲା କାମ କରିଛି, ଆହୁରି 20-25-30 ବର୍ଷ କାମ କରିବ, ସିନିୟର ଆର୍ଟିଷ୍ଟ ମାନେ ସବୁ ଚାଲିଗଲେ। ତ ମୁଁ କହୁଛି ବାବୁ ତୁ ଫେରିବା, ଏସବୁ ଲାଇନ୍ ଛାଡ଼, ପ୍ରକୃତି ବି କହିବି ସେ ସାନ ଛୁଆଟା ତା'ର ଏସବୁ କ'ଣ ମଜାମସ୍ତି ବା ଅଲଗା କଥା, କିନ୍ତୁ କାହା ଘର ଭାଙ୍ଗିବା ମୋ ଦୃଷ୍ଟିରେ ଅନୁଚିତ। ଆଗେ ସବୁ ଇଣ୍ଡଷ୍ଟ୍ରି ସେଇଟା ହୁଏ କ୍ୟାରିୟର ନାଇଁ ନାଇଁ ସିଏ ସବୁ ନାହିଁ, ପବ୍ଲିକ ତ ଦେଖନ୍ତୁ ସମସ୍ତେ ଜାଣିଛନ୍ତି ଏଇଟା ହୁଏ, ଆସ୍ତେ ଆସ୍ତେ ସମୟ କ୍ରମରେ ସେ ବଦଳିଯାଏ, ଇଏ କିଛି ରହିବନି। ପିକ୍ଚର ଆସିବ ସକ୍ସେସ୍ ହେଲା ମାନେ ସବୁ ରିମର ଲୋକ ଭୁଲିଯିବେ, କିଛି ନାହିଁ। ସମସ୍ତଙ୍କର ଲାଇଫ୍ରେ ଅମିତାଭ ବଚ୍ଚନ କୁହନ୍ତୁ, ଅଜିତ ଦେବ କୁହନ୍ତୁ, ଅକ୍ଷୟ କୁମାର, ସମସ୍ତ ଲାଇଫ୍ରେ କିଛି ନା କିଛି କଣ୍ଟ୍ରାଭର୍ସି ଅଛି, କିନ୍ତୁ ସମୟକ୍ରମ ସବୁ ଭୁଲିଯିବେ ଲୋକ। ସେ ଥାଏ କିଛି ଦିନ ପାଇଁ ଥାଏ, ତା'ପରେ ଆସ୍ତେ ଆସ୍ତେ ବାବୁ ବି ଫେରି ଆସିଲାଣି ଘରକୁ, ମୁଁ ଶୁଣି ଖୁସି ହେଲି। ସେ ବି ନିଜେ ରିଏଲାଇଜ୍ କରିବ କ'ଣ ଆଜି ମାନେ ଆଜିକା ଦିନରେ ମୁଁ ଲାଇଫ୍ ବନେଇବି ନା ମସ୍ତି କରିବି, ନାଇଁ ମୁଁ ଭାବୁଛି କିଛି ପ୍ରଭାବ ପଡ଼ିବନି, କାହିଁକି ନା ଏମିତି ବହୁତ ହେଇଛି, କିନ୍ତୁ ସମସ୍ତଙ୍କ ବାପା ଲୋକ ଭୁଲି ଯାଆନ୍ତି, ସମୟକ୍ରମେ ଆସେ ଅତି କିଛି ଦିନ ପାଇଁ ରୁମର ଥାଏ, ଆସ୍ତେ ସମୟକ୍ରମେ ସବୁ ଭୁଲି ଯାଆନ୍ତି ଲୋକ। ସିଏ ଏବେ ତା କ୍ୟାରିୟର ବନଉ, ସେସବୁ ଆସ୍ତେ ଆସ୍ତେ ସବୁ ଭୁଲିଯିବେ ଅବିକା। ଆଜ୍ଞା ମୁଁ ମୋ ସାଙ୍ଗରେ 2 ପିକ୍ଚର କରିଛି, ରୋମେଜ ଲଭର ଭାଇ, 143 ଆଇ ଲଭ୍ ୟୁ। ଆଜ୍ଞା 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 ବଢ଼ିଆ ଆର୍ଟିଷ୍ଟ ସିଏ, କିଛି ନାହିଁ ସମୟ ସବୁ ଜିନିଷ ବଦଳି ଦିଏ, ସମୟର ସ୍ରୋତରେ ସବୁ ଜିନିଷ ବଦଳିଯାଏ, ସିଏ ବି ବଦଳିଯିବ। ସେ କାଲି ତା ବୟସ କେତେ ହେଇଛି କି 32-33 ବର୍ଷ ତା ଏଜ୍, ସେ ଏଇ ଏଜ୍ରେ ଥାଏ, ପୁଣି ସମୟ ଆସ୍ତେ ଆସ୍ତେ ସବୁ ବଦଳି ଦିଏ। ମୁଁ କହୁଛି ବାବୁ, ସେ ବାବୁ ଫେରି ଆସିଲାଣି, ସେ ନିଜେ ରିଏଲାଇଜ୍ କଲାଣି ଆସ୍ତେ ଆସ୍ତେ, ସେ ଏବେ ଟିକିଆପାକୁ ବହୁତ ମାନେ, ସେ ବହୁତ ମାନେ ପିଲାବେଳୁ ସେ ଟିକିଆପା ଭାରି ବାବୁ ଉତ୍ତମ ଦାଠୁ ବେଶୀ ଟିକିଆପାଠୁ ସେ ବହୁତ ପାଏ, କାହିଁକି ସେ ଟିକିଆପା ରହିଲା, ସେପାଇଁ ସେ ଟିକିଆପାକୁ ବହୁତ ମାନେ, ସେ ଆସ୍ତେ ଆସ୍ତେ ସବୁ ଜିନିଷ ବଦଳିଛି ମୁଁ ଭାବୁଛି।